ହେଉଛି ପ୍ରଚାର ମୈଦାନରେ ହେଭିୱେଟ୍ ପାଇକମାଳରେ ବିଜେପିର ଜୋରଦାର କ୍ୟାମ୍ପେନିଂ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍ ପ୍ରଚାରରେ ସାମିଲ ହୋଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର ପାଇକମାଳ ହାଇସ୍କୁଲ ପଡ଼ିଆରେ ବିଶାଳ ଜନସଭାର ଆୟୋଜନ ହୋଇଥିଲା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିବା ସହିତ ଭୋଟ୍ ପାଇଁ ଜନତାଙ୍କୁ ଅପିଲ୍ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ସେପରି ପଦମପୁରର ଅଶୋକରେ ହୋଇଥିଲା ଆଉ ଏକ ଜନସଭା ପ୍ରଚାର ବେଳେ ନିଜେ ପ୍ରଦୀପ ପୁରୋହିତ ଷ୍ଟେଜ୍ ଉପରେ ସାଷ୍ଟାଙ୍ଗ ପ୍ରଣିପାତ କରି ପଦମପୁରବାସୀଙ୍କୁ ମାଗିଛନ୍ତି ଭୋଟ୍ ଏହି ଭୋଟ୍ଟା ସାଧାରଣ ଭୋଟ୍ ନୁହଁ ଏହି ଭୋଟ୍ରେ ଆପଣମାନେ ସମସ୍ତେ ନିର୍ଦ୍ଧାରିତ କରିବେ ଆପଣଙ୍କର କଥାଟା ଓଡ଼ିଶା ବିଧାନସଭା ଭବନରେ କିଏ ଆପଣଙ୍କର କଥାଟା ରଖିବ କୁନାପୁର କିଏ ବଞ୍ଚାଇକି ରଖିଛନ୍ତି ଗନ୍ଧମାର୍ଦ୍ଧନ ପର୍ବତକୁ 5 तारीख को आप सबका वोट कमल पर पड़ेगा और 8 तारीख को जब परिणाम आएगा तो कमल का फूल जीतेगा और प्रदीप पुरोहित जी आपके विधायक बनकर आपका नेतृत्व करेंगे वर्तमान निर्वाचन परिप्रेक्षीरे आपण सरकारी कोळकु मंत्री माने को भली भाव रे अपव्यवहार करुछंती आपण माने देखुछंती ये कर्मचारी बंधु मानंकु मोर निवेदन ए मुस्लिमेय अधिकारीकर चापकु एक्सपोज करंतु आ सेमाने चाहुछन जनता अभिमन्यु के महाभारत युद्ध रे बध कले चारियाडू चलो आमे घेरबा प्रदीप पुरोहित के भारतीय जनता पार्टी के आ चारियाडे घेरै करी अभिमन्यु के बध कला भलिया प्रदीप पुरोहित के सर बध करिकिरि निपात करिकिरि फेर भुवनेश्वर फिरि जिबा सेथिर लागि सब मंत्री और विधायक माने चारियाडू घेरैछन मोर मोर मा माने जन माने बसिछन ମୋର ମା ମାନେ ମାଉସୀ ମାନେ ଭଡ଼ି ମାନେ ଯେନ୍ ମାନେ ବସିଛନ୍ ଭାରତୀୟ ଜନତା ପାର୍ଟିର ଯେନ୍ ହଜାର ହଜାର କାର୍ଯ୍ୟକର୍ତ୍ତା ଇନ ଉପସ୍ଥିତ ଅଛନ୍ ନବୀନ ପଟ୍ଟନାୟକ ର ତାକତ ଆଉ ଶକ୍ତି ନାଇଁ ମତେ ହରାବାର ଲାଗି ଗୋଟିଏ ପଟେ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ହାଇ ଭୋଲ୍ଟେଜ ପ୍ରଚାର ଅନ୍ୟପଟେ ବିଜେଡିର ଫୋକସରେ ଆଜି ପଦମପୁର ଏନ୍ଏସି ପଦମପୁରର ବିଭିନ୍ନ ୱାର୍ଡରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ରୋଡ୍ ଶୋ କରିବା ସହ ଘର ଘର ବୁଲି ପ୍ରଚାର କରିଥିଲେ ବର୍ଷାଙ୍କ ସହ ରୀତାରାଣୀ ସାହୁ କଳିକେଶ ସିଂ ଦେଓ ସାରଦା ନାୟକ ଯୋଗ ଦେଇଥିଲେ ସେହିପରି ବୋର୍ଡର ଗାଁରେ ମଧ୍ୟ ବିଜେଡି ତାର ମହିଳା ସମାବେଶ କରିଥିଲା ଦେଖନ୍ ଇଲେକ୍ସନ ଚାଲିଛି ସବୁ ଦଳ ପ୍ରଚାର କରିବେ ଲୋକଙ୍କର ଆଗ୍ରହ ଲୋକଙ୍କର ସମର୍ଥନ ଦେଖିକରି ମତେ ବିଶ୍ୱାସ ଅଛି ବିଜେଡି ଜିତିବ ବର୍ଷାରାଣୀ ଜିତିବେ ପଦମପୁର ଉପନିର୍ବାଚନରେ ବିଜେଡି ବିଜେପି ସହ କଂଗ୍ରେସ ବି ଜୋରଦାର କରିଛି ପ୍ରଚାର କଂଗ୍ରେସ ପାଇଁ ଆଜି ନିରଞ୍ଜନ ପଟ୍ଟନାୟକ ଜଗନ୍ନାଥ ପଟ୍ଟନାୟକ ପଞ୍ଚାନନ କାନୁନଙ୍କ ପ୍ରଚାରର ମଙ୍ଗ ଧରିଥିଲେ ପଦମପୁର ବ୍ଲକର ଲକ୍ଷ୍ମରା ବରିକେଲ ଛିନ୍ଦେଇ କଲାରେ ଜମିଥିଲା ପ୍ରଚାର ସେପରି ବିଧାୟକ ପ୍ରାର୍ଥୀ ଭେଙ୍ଗରାଜପୁର ପଞ୍ଚାୟତର ନୂଆପାଲି ବନପାଲ ଗାଁରେ ପଥପ୍ରାନ୍ତ ସଭା କରି କରିଥିଲେ ଭୋଟ ଭିକ୍ଷା ନିଶ୍ଚିତ ଭାବରେ ମୁଁ 100% ଜିତିବି ବୋଲି ମୋର ଆଶା ଅଛି ଜିତିବି ବି ଆଶା ନାହିଁ ଜିତିବି ସାମ୍ନାରେ ଦେଖୁନ୍ ଲୋକଙ୍କର ଆଦର ଅଛି ମୋର ପ୍ରତି ସ୍ନେହ ଅଛି ସବୁଦିନ ମୁଁ ତାଙ୍କର କାମ କରିଛେ ଲୋକଙ୍କର ସ୍ନେହ ନେଇଥିଲେ ପାଖେ ଆସିତେ ମୋର 22 ବର୍ଷର ଲୁଟ୍ ସରକାରରେ ସବୁ ଲୁଟିଛନ୍ କିଛି କରିନି ପ୍ରଚାରରେ ବଳ ଲଗାଇ ଦେଇଛନ୍ତି ତିନି ଦଳ ପ୍ରମୁଖ ପ୍ରସଙ୍ଗକୁ ନେଇ ଜନତାଙ୍କ ପାଖରେ ତିନି ଦଳ କାହା ଉପରେ ଜନତା ଆସ୍ଥା ପ୍ରକଟ କରିବେ ତାହା ଫଳାଫଳ ହିଁ କହିବ ପଦମପୁରରୁ ସୁରେନ୍ଦ୍ର ବାରିକ ସନ୍ତୋଷ ଜେନା ସଦ୍ରୂପା ସାମନ୍ତରାୟ ଯୁଧିଷ୍ଠିର ପଟେଲ କାଳୁଚରଣ ସାହୁ ମଳୟ ଭୋଇ ମନୀଷ ଶର୍ମା ଓ ଆଦର୍ଶ ନାଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍